ଗଛ କେଉଁଦିନ ଲଗାଯିବ? ଗଛ ଲଗାଯିବ କାହିଁକି ଭାଇ? ତୁ କଣ ଜାଣିନୁ? ଜୁଲାଇ 1ରୁ 31 ପର୍ଯ୍ୟନ୍ତ ପରା ବନ ମହୋତ୍ସବ ଚାଲିଛି। ବନ ମହୋତ୍ସବ? ବନ ମହୋତ୍ସବ କଣ? କୁହ ତ ଆମର କଣ ହେବ? ଆରେ ଜଙ୍ଗଲ ସୁରକ୍ଷା ଆମରି ରକ୍ଷା। ଜଙ୍ଗଲ ଭଲରେ ଥିଲେ ଆମେ ଭଲରେ ରହିବା। ଜଙ୍ଗଲରୁ ଆମକୁ ବହୁ ଆୟୁର୍ବେଦୀୟ ଔଷଧ ମିଳିଥାଏ, ଯାହା ଆମ ପାଇଁ ବହୁତ ଲାଭବାନ ଅଟେ। ଜଙ୍ଗଲରେ ଲକ୍ଷ ଲକ୍ଷ ଜୀବଜନ୍ତୁ ରୁହନ୍ତି। ସେମାନେ ସେଇଠି ଫଳ ଆହାର କରିଥାନ୍ତି। ଜଙ୍ଗଲ ଥିଲେ ସିନା ବର୍ଷା ହେବ, ଓ ବର୍ଷା ହେଲେ ଗଛ କାଟିବା ପାଇଁ? ହଉ, ଏବେ ଆଗେ ଚାଲ ସ୍କୁଲ ଯିବା। ବାପାଙ୍କୁ ସ୍କୁଲରୁ ଫେରିଲେ ମନା କରିବି। ହଉ ଚାଲ। ସମସ୍ତ ଗ୍ରାମବାସୀଙ୍କୁ ଆଜି ଜଣାଇ ଦିଆଯାଉଛି କି ଜଙ୍ଗଲରେ ବଣୁଆ ହାତୀ ମାତିଛନ୍ତି, ଏଣୁ ଜଙ୍ଗଲକୁ କେହି ଯିବେ ନାହିଁ। ଏଇଠି ଶୁଣୁଛ? ଆଜି ମୁଁ ଶୁଣିଛି ଗାଁରେ ଡେଙ୍ଗୁରା ବାଧୁଛି। କାଲି କେହି ବାହାରକୁ ଯିବେ ନାହିଁ। ବଣୁଆ ହାତୀ ମାତିଛନ୍ତି ପରା। ହେଲା, ସେ ହାତୀ ମତେ କାହିଁକି ମାରୁନି କେଜାଣି? ମୁଁ ତ ସବୁବେଳେ ସେଇ ଜଙ୍ଗଲକୁ ଯାଉଛି। ଛି ଛି, ଏମିତି କୁହନା। ତମକୁ ହାତୀ ମାରିଦେଲେ ଆମେ ବଞ୍ଚିବୁ କିପରି? ଜଙ୍ଗଲ ଲାଗି ତ ଆମେ ବଞ୍ଚିଛୁ। 2 ଖଣ୍ଡ କାଠ ଆଣିଲେ ଆମେ ଚଳିପାରୁଛୁ। ହଉ, ତମେ କଣ ପରା କହୁଥିଲ, କୁହ। ମୁଁ କଣ କହୁଥିଲି କି, କାଲି ଯେହେତୁ ଜଙ୍ଗଲ ଯିବା ବନ୍ଦ ହେବ, ତମେ ଆଜି ଅଧିକ 2 ଖଣ୍ଡ କାଠ ଆଣିଥାନ୍ତ, ନହେଲେ ଆମେ ଚଳିବୁ କିପରି? ଆରେ ହଉ ଶୁଣ, ମୁଁ ଯେତିକି କାଠ ମୁଣ୍ଡେଇକି ଆଣିପାରିବି ସେତିକି ହିଁ ଆଣିବି। ଡେଲି ଯେତିକି ଆଣୁଛି ସେତିକିରେ ତ ମରିଗଲା ପରି ଲାଗୁଛି। ହେ ଭଗବାନ, ତମେ ମତେ ମାରି ଦଉନ କାହିଁକି? ଏ ଅଭାବ ସଂସାରରେ ବଞ୍ଚିବା ଯାହା, ମରିଯିବା ହିଁ ସେଇଆ। ନା ପୁଣି ସେ ମରିବା କଥା କହିଲ? ତମକୁ କଣ ଖାଇବାକୁ ଦେବି ଭାବି ପାରୁନାହିଁ। ଆରେ ଭାବୁଛ କଣ? ଡେଲି ଯାହା ଦିଅ ଆଜି ବି ସେଇଆ ଦବ। ହଉ ଠିକ ଅଛି, ଚାଲ। ସବୁ କଣ ବୁଝିଲୁ? ହଁ ଭାଇ, ବନ ମହୋତ୍ସବ କଣ ବୁଝିଲି। ଦେଖିଲି ଆଜି ଆମ ଗୁରୁମା କଳାପଟାରେ ଚିତ୍ର ଆଙ୍କିଲେ। ମାଙ୍କଡ଼ ଗଛ ଡାଳରେ ବସି ଫଳ ଖାଉଛି, ଗାଈ ଘାସ ଖାଉଛି, ହାତୀ ଡାଳ ପତ୍ର ଖାଉଛି, ଠେକୁଆ ଫଳ ଘାସ ଖାଉଛି। ଏମିତି ଚିତ୍ର ଅଙ୍କନ କରି ଆମକୁ ଅଙ୍କନ କରିବାକୁ କହିଲେ। ରଙ୍ଗ ତୁଳି ନେବାକୁ କହିଥିଲେ, ହେଲେ ମୁଁ ବୁଝିନଥିଲି। ସେଥିପାଇଁ ରଙ୍ଗ ତୁଳି ନେଇନଥିଲି। ସେଠି ଆମେ ସାଙ୍ଗେ ସାଙ୍ଗେ ଚିତ୍ର ଅଙ୍କନ କଲୁ। ପ୍ରାଇଜ୍ ମଧ୍ୟ ଦିଆଗଲା। ଗଛ ଲଗାଉଥିବା ସମୟରେ ଗୀତ ମଧ୍ୟ ବୋଲାଗଲା। ଭାରି ଭଲ ଲାଗିଲା। ହଉ, ସବୁ ବୁଝିପାରିଲୁ ତ? ଆଉ କଣ ସବୁ ହେଲା କହିଲୁ? ହଁ ଭାଇ, ଗଛ ଲଗାଇବା ତ ଜାଣିଥିଲି, ହେଲେ ଏମିତି ଭାବେ ପାଳନ ବୋଲି ମୁଁ ଜାଣିନଥିଲି। ହଉ, ତମର କିଛି ଗୀତ ବୋଲାଗଲା ନା ନାହିଁ? ହଁ ଭାଇ, ଆମର ତ ଗୀତ ବୋଲାଗଲା, ହେଲେ ମୁଁ ମନେ ରଖିପାରିଲିନି। ହଉ, ଆମର ବି ଗୋଟାଏ ଗୀତ ବୋଲାଗଲା। ମୁଁ ବୋଲିବି, ଶୁଣିବୁ? ହଁ ଭାଇ, ଗାଉନ। ହଉ, ଏଥର ବୋଲୁଛି। ଗଛଟିଏ ମୁହିଁ ଗଛଟିଏ, ତୁମରି ମାନଙ୍କ ସାଥିଟିଏ, ଫଳ ଫୁଲ ଯେତେ ଦେଇଥାଏ, ନିଦାଘ ଜାତିରେ ଆଶ୍ରୟ ଦିଏ, ତଥାପି ମଣିଷ କାଟିଦିଏ। ଗଛଟିଏ ମୁହିଁ ଗଛଟିଏ, ଗଛଟିଏ ମୁହିଁ ଗଛଟିଏ। ଭାଇ, ଭାରି ବଢିଆ ଗୀତ ଗାଇଲ, ହେଲେ ମୋ ବାପା ପ୍ରତିଦିନ ଜଙ୍ଗଲକୁ ଯାଇ କାହିଁକି ଗଛ କାଟି ଆଣୁଛ? ଆରେ ବାପା ଆମ ପାଇଁ ଗଛ କାଟି ଆଣୁଛନ୍ତି। ସେଇ ପଇସାରେ ତ ଆମ ଘର ଚଳୁଛି। ତାହା ନହେଲେ ଆମେ ଖାଇବୁ କଣ? ପାଠ କିପରି ପଢିବୁ? ହଁ ଭାଇ, ଏମିତି ଗଛ କାଟୁ କାଟୁ ଦିନ ତ ସବୁ ଗଛ ସରିଯିବ। ତାହା ନୁହେଁ ତ ଆଉ କଣ? ଏଥର ଆମେ ବାପାଙ୍କୁ ଗଛ କାଟିବା ପାଇଁ ମନା କରିବା। ହଉ, ବାପା ଘରକୁ ଫେରନ୍ତୁ, ତାଙ୍କୁ ଗୋଟେ ସୁନ୍ଦର କଥା କହି ବୁଝେଇବା। ହଁ ଭାଇ, କହୁନ କେଉଁ କଥାଟି କହିବା? ବାପା
ଆପଣ ଆଗ ଘରକୁ ଫେରନ୍ତୁ। ଚାଲ ଏବେ ମାଆଙ୍କୁ ସେଇ କଥା କହି ବୁଝାଇବା। ହଉ ଚାଲ। ଓହୋ କି ଗରମ, ତଣ୍ଟି ପୁରା ଶୁଖି ଯାଉଛି। ଆଉ ଆଗ ଭଳିଆ ଗଛ ଲତା ବି ନାହିଁ। କମଳା ବି କହିଛି ଯେ ଆଜି 2 ଗୁଣା କାଠ ନେବାକୁ ହେବ। କାଟି ତ ଦେଇଛି, ହେଲେ ନେବି କେମିତି? କଣ କରିବି ଯେ ମରିଯାଆନ୍ତି ଭଲା। ଆଉ ଏ ସଂସାରରେ ବଞ୍ଚି ରହନ୍ତିନି, କେତେ କଷ୍ଟ କରିବାକୁ ପଡ଼ନ୍ତାନି। ହେ ମୃତ୍ୟୁ ଦେବତା, ତମେ ଆସନ୍ତ କି ତମ ସହିତ ଏଇ ଜଙ୍ଗଲରୁ ହିଁ ପଳାନ୍ତି, ଆଉ ଘରକୁ ଫେରି ଯାଆନ୍ତି ନାହିଁ। ବହୁତ ଶୋଷ ବି ଲାଗୁଛି। ମରିବା ପୂର୍ବରୁ କେହି ଟିକେ ପାଣି ଦେବା ପାଇଁ ବି ନାହାନ୍ତି। ହେ ମୃତ୍ୟୁ ଦେବତା, ତମେ ଆସ ଆଉ ମତେ ନେଇଯାଅ। ଗୋବିନ୍ଦ, ତୁମେ ଡାକିଲ, ତମକୁ ଭାରି ଶୋଷ ହେଉଛି। ଆଗେ ପାଣି ପିଇଦିଅ, ତାପରେ ମହିଳ ଯିବ। ତମେ କିଏ? ମୋ ହାତରେ ତ କାହିଁ କିଛି ଯନ୍ତ୍ର ନାହିଁ ଗଛ କାଟିବାକୁ। ଏଠିକି ଯୋଉମାନେ ବି ଆସନ୍ତି ହାତରେ କୁରାଢ଼ୀ କଟୁରୀ ନେଇକି ଆସନ୍ତି। ତମକୁ ତ ବାଘ ଭାଲୁ ଖାଇଯିବେ। ମତେ କିଏ ଖାଇବ? ସିଏ ସମସ୍ତଙ୍କୁ ଖାଏ, ତାକୁ କିଏ ଖାଇବ? ଆଗ କୁହ ତମେ କିଏ? ମୁଁ ମୃତ୍ୟୁ ଦେବତା। ତମେ ଡାକିବାରୁ ମୁଁ ଆସିଛି। ନା ନା ନା, ମୁଁ ତମ ସହିତ ଯିବିନି। ଘରେ ମୋର କମଳା ଅଦି ଛୁଆ ଅଛନ୍ତି, ତାଙ୍କୁ ପାଳିବାର ଦାୟିତ୍ୱ ମୋର। ମତେ ଟିକେ କଷ୍ଟ ହେଉଥିଲା ବୋଲି ମୁଁ ତମକୁ ଡାକିଲି। ତମେ ଟିକେ କାଠ ଗୁଡାକ ମୋ ମୁଣ୍ଡ ଉପରକୁ ଉଠେଇଦବ କି? ହେଲେ ମୁଁ ତମ ସହିତ ଯିବିନି। ଦିନେ ନା ଦିନେ ତମେ ମହିଳ ଯିବ। ତା ପୂର୍ବରୁ ତମେ କଥା କହିନି। ଗୋଟିଏ କାମ କରିଦେଲେ ମୁଁ ତମକୁ ଛାଡ଼ିଦେବି। କହୁନାହାନ୍ତି କଣ? ମୁଁ ନିଶ୍ଚୟ କରିବି, ହେଲେ ମୁଁ ମରିବି ସତ, ହେଲେ ଏବେ ନୁହେଁ। ତାହେଲେ ତୁମେ ଗୋଟେ କାମ କରିବ, ତମେ ଗଛ କାଟିକି ପେଟ ପୋଷ। କିନ୍ତୁ ସବୁବେଳେ ଗଛ କାଟିଲେ ଜଙ୍ଗଲରେ ଆଉ ଗଛ ରହିବ ନାହିଁ। ଆଉ ଗୋଟିଏ ଗଛ ହେବାକୁ କେତେ ବର୍ଷ ଲାଗିବ ସେଟା ଭାବିଛ? ନାଇଁ ଆଜ୍ଞା, ମତେ ଟିକେ ବୁଝାଇ ଦେଉନାହାନ୍ତି। ତାହେଲେ ଗୋଟେ କାମ କରିବ, ତମେ ପ୍ରତିବର୍ଷ ବର୍ଷା ଦିନରେ ବହୁତ ଗଛ ଲଗାଇବ ଓ ସେ ଗଛ କେମିତି ବଞ୍ଚିବ ତାର ଯତ୍ନ ନବ। ଆଉ ତାକୁ ତା ଉପରେ ସାର, ପାଣି ଆଉ ଖତ ପକାଇବ। ଦେଖିବ ଜଙ୍ଗଲ ଗଛ ବସିବ, ଆଉ ତମେ ତାର ଗଛ କାଟିକି ପେଟ ବସିବ। ଆଉ ଶୁଣ, ତମେ ଆମ୍ବ, ପଣସ ଇତ୍ୟାଦି ଫଳ ଖାଉଛ, ତାର ମଞ୍ଜିକୁ ଶୁଖାଇ ରଖିଥିବ। ଗଲାବେଳେ ରାସ୍ତାରେ ତଳେ ପକେଇ ଦବ। ଦେଖିବ ସେମିତି ଦିନେ ଗୋଟେ ବଡ଼ ଗଛ ହେଇକି ଫଳ ଦବ। କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ସିନା ଆପଣଙ୍କୁ ମିଛରେ ଡାକିଲି, ହେଲେ ଆପଣ ସତରେ ଆସି ଏତେ ବଢ଼ିଆ କଥା କହିଲେ ଯେ ଆପଣଙ୍କୁ କେମିତି ଧନ୍ୟବାଦ କହିବି ଜାଣିପାରୁନି। ଗୋବିନ୍ଦ, ତମଠାରୁ ମୋର ଧନ୍ୟବାଦ ହେଉଛି କି ତମେ ଜଙ୍ଗଲଟିକୁ ଏ ନୂତନ ଅଞ୍ଚଳି ଦବ ଆଉ ଖୁସିରେ ରହିବ। ଆଉ ତମେ କଣ କହୁଥିଲ? କାଠ ଟିକେ ଉଠେଇ ଦିଅନ୍ତୁ। ମୁଁ ତ କହିଲେ ମନେ ରଖିଛ? ଆଜ୍ଞା, ମୁଁ ମନେ ରଖିଛି। ହଉ, ମୁଁ ଯାଉଛି। ଆରେ କମଳା, କୁଆଡେ ଗଲ? ଟିକେ ଆସ, ଏ କାଠ ଟିକେ ଓହ୍ଲାଇ ଦିଅ, ବହୁତ ଓଜନ ହୋଇଛି। ହଁ, ଯାଉଛି ଯାଉଛି। ବାପରେ, କି ଓଜନ! ଅଣ୍ଟା ଭାଙ୍ଗିଗଲା।
କଣ ହେଇଛି? ତମେ ଜମା ଭଲ କାମ କରୁନ। କାହିଁକି ମୁନା? ତମେ ପ୍ରତିଦିନ ଜଙ୍ଗଲକୁ ଯାଇ ଗଛ କାଟୁଛ, ହେଲେ ଗୋଟେ ନୂତନ ଗଛ ଲଗାଉନାହଁ। ବାପା, ତମେ କେବେ ବି ଗୋଟାଏ ନୂଆ ଗଛ ଲଗାଉନାହଁ, ପୁଣି ସବୁ ପୁରୁଣା ଗଛ କାଟି ଦେଉଛ। ଏମିତି ହେଲେ ତ ଦିନେ ସବୁ ଗଛ କାଟିଯିବ। କୁହ, ଜଙ୍ଗଲ କେମିତି ରହିବ? ପଶୁମାନେ ରହିବେ କେମିତି? ସେମାନେ ତ ବଞ୍ଚି ପାରିବେନି, ବର୍ଷା ବି ହବନି, ଯାହାଦ୍ୱାରା ଭଲ ଫସଲ ବି ହେବନି।